ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ନୂଆ ଛାତ୍ରବୃତ୍ତି ପାଇଁ ବର୍ତ୍ତମାନ ଆଉ ଗୋଟିଏ ନୂଆ ଲିଷ୍ଟ ଆମ ଏନ୍ଜିଓକୁ ଆସିଛି। ତ ସେଇ ନୂଆ ଲିଷ୍ଟରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ନାଁ ଅଛି ସେମାନଙ୍କୁ ଏଇଭଳି ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଏମିତିଆ ଫର୍ମଟିକୁ ଫିଲ୍ଅପ୍ କଲେ କ'ଣ ହେବ ନା ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। କାହିଁକି ନା ଆଗରୁ ଯେଉଁ ଫର୍ମ ଥିଲା ବର୍ତ୍ତମାନ ଆଉ ସେଇ ଫର୍ମ ନାହିଁ। ଏବେ ଆଉ ଗୋଟେ ନୂଆ ଫର୍ମ ଆସିଯାଇଛି। ଆମକୁ ଆଉ ଏଇ ପୁରୁଣା ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବନି। ଯଦି ଏଇ ଫର୍ମରେ ଲେଖୁଛେ ତେବେ ଭୁଲ ହୋଇପାରେ। ଆମକୁ ସରକାର ତ ଆଉ ଗୋଟେ ନୂଆ ଫର୍ମ ଦେଇଛନ୍ତି। ଯଦି ଦେଇ ନଥାନ୍ତେ ତେବେ ଆମେ କ'ଣ କରିଥାନ୍ତେ ନା ଏଇ ପୁରୁଣା ଫର୍ମରେ ଲେଖିକି ସବମିଟ୍ କରିଦେଇଥାନ୍ତେ। ଯେହେତୁ ସରକାର ଆମକୁ ନୂଆ ଫର୍ମ ଦେଇଛନ୍ତି ତେବେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ନୂଆ ଫର୍ମରେ ହିଁ ଆବେଦନ କରିବାକୁ ପଡ଼ିବ। ତ ମୁଁ ଏବେ ଯେଉଁ ଫର୍ମଟି ଦେଖାଉଛି ଏହା ହେଉଛି ପୁରୁଣା ଫର୍ମ। ତ ପୁରୁଣା ଫର୍ମରେ କ'ଣ ଥିଲା ନା ଏହାର 4 ନମ୍ବର ଦେଖିବା। 4 ନମ୍ବର କହିଛି ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। କ'ଣ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ତ ଏଇଟାକୁ କରେକ୍ସନ୍ କରାଯାଇଛି ନୂଆ ଫର୍ମରେ। ଠିକ୍ ଅଛି। ବାକି ସବୁ ଅଲଗା ପିଲାଙ୍କର ପ୍ରଶ୍ନ ରହିବ ଆମେ ଏଇ ଫର୍ମରେ ପୂରଣ କରିଦେଇଛୁ ତ ଆମର କ'ଣ ହେବ? ସେ ପିଲାମାନଙ୍କୁ ଜମା ଚିନ୍ତା କରିବା ଦରକାର ନାହିଁ। ସେ ପିଲାମାନେ ଟିକେ ତାଙ୍କ ଇନଷ୍ଟିଚ୍ୟୁଟ୍କୁ ଯାଇକି କ୍ଲିଅର୍ ହେଇଯିବେ କି ସାର୍ ଆମେ ପୂର୍ବରୁ ଯେଉଁ ଫର୍ମ ଦେଇଛୁ ସେଇ ଫର୍ମରେ ଆମର ହେବ ନା ଆମକୁ ବର୍ତ୍ତମାନ ଯେଉଁ ନୂଆ ଫର୍ମ ଆସିଛି ତାକୁ ପୁଣି ଥରେ ପୂରଣ କରିକି ଦେବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ନାମ ଲିଷ୍ଟରେ ଆସିଛି ନା ମାନେ ନୂଆ କରିକି ଯେଉଁମାନଙ୍କର ନାମ ଲିଷ୍ଟ ଆସିଛି ସେମାନେ ଏଇ ପୁରୁଣା ଫର୍ମକୁ ଆଦୌ ଦେବା ଦରକାର ନାହିଁ। ସେମାନେ ନୂଆ ଫର୍ମଟିକୁ ଡାଉନଲୋଡ଼୍ କରିକି କ'ଣ କରିବେ ନା ତାକୁ ଫିଲ୍ଅପ୍ କରିକି ନିଜ କଲେଜରେ ସବମିଟ୍ କରିବେ। ତ ସେଥିପାଇଁ ସର୍ବପ୍ରଥମେ ଆମେ କ'ଣ କରିବା ନା ନିଜ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ କ୍ରୋମ୍ ବ୍ରାଉଜରରେ ସାର୍ଚ୍ଚ ବାରେ କ'ଣ ସର୍ଚ୍ଚ କରିବା ନା ସ୍କଲାରସିପ୍। ତ ଯେ ପ୍ରଥମେ ଲେଖା ଆସୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ଏପରି ଗୋଟେ ଇଣ୍ଟରଲକ୍ ଆସିବ। ତ ତାକୁ ଉପରକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲା ପରେ ଏଠି ଅପସନ୍ ଅଛି କ'ଣ ନା ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଯେ ମାନେ ଦେଇଛି 14 ଫେବୃଆରୀ କି 14 ତାରିଖରୁ ଆସିଥିଲା ନୂଆ ଓ ବିଷୟରେ ତ ୟା ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆମେ ଏଠି କ୍ଲିକ୍ କରିଦେଲେ ତାପରେ ତାପରେ ଏହାର ଆନାଉନ୍ସମେଣ୍ଟ ଆସିଲା କ'ଣ ନା ଦୁଇଟା ଆସିଲା। ଗୋଟେ ହେଉଛି ଫର୍ମ 1 ଆଉ ଗୋଟେ ହେଉଛି ଫର୍ମ 2। ଫର୍ମ 1ରେ ଆମକୁ ସେଇ ଫର୍ମଟି ଦିଆଯାଇଛି ଏବଂ ଫର୍ମ 2ରେ ଆମକୁ କ'ଣ ଦିଆଯାଇଛି ନା ନୂଆ ଫର୍ମ ସହିତ ଯେଉଁମାନେ ଏଇ ସ୍କଲାରସିପ୍ ପକାଇବା ପାଇଁ ଇଲିଜିବୁଲ୍ ସେ ବିଷୟରେ ଦେଇଛି। ଯେମିତି ଅଲଗା ସ୍କଲାରସିପ୍ ବିଷୟରେ ଜାଣିବା ପାଇଁ କିଛି ଗାଇଡ଼ଲାଇନ୍ ଦେଇଥାଏ ଠିକ୍ ସେହିପରି ଏଠାରେ ମଧ୍ୟ ଗାଇଡ଼ଲାଇନ୍ ଦେଇଛି। ମାନେ ନୂଆ ଓକୁ ପକାଇବା ପାଇଁ କେଉଁମାନେ ଇଲିଜିବୁଲ୍ ସେ ବିଷୟରେ ଏଠି ଦେଇଛି। ତାପରେ ଦୁଇଟି ସାରେ ଫର୍ମ ଅଛି ଯିଏ ଯେଉଁଟା ଚାହିଁବ ଡାଉନଲୋଡ଼୍ କରିପାରିବ। ମୁଁ ଏଠି ଫର୍ମ 1ଟିକୁ ଡାଉନଲୋଡ଼୍ କରୁଛି। ତ ଏବେ ଆମେ କ'ଣ କରିବା ନା PDF ଯିବା। ତ ଏଠି କ'ଣ କଲେ ନା ଆମେ ନୂଆ ଫର୍ମଟା ପାଇଗଲେ। ଏ ଯେ ନୂଆ ଫର୍ମଟା ପାଇଛେ ନୂଆ ଫର୍ମରେ କ'ଣ ହେଇଛି ନା ଏଠି ଦେଖନ୍ତୁ ଏଠି ଯେ ଦେଇଛି 5 ନମ୍ବରରେ ମୁଁ ସରକାରଙ୍କ ଦ୍ୱାରା କାଳିଆ ଯୋଜନାରେ ବୈଷୟିକ ଓ ବୃତ୍ତିଗତ କୋର୍ସ ପାଇଁ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ। ଆଉ କ'ଣ ନା 1 ନମ୍ବରରେ ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ଏଇ ଫର୍ମଟିକୁ ସମସ୍ତେ ଡାଉନଲୋଡ଼୍ କରିପାରିବେ। ତାଙ୍କ ବୟସ ଅନୁସାରେ ଯେମିତିକି ଦେଇଛି 18 ବର୍ଷରୁ ଅଧିକ ଗୋଟେ 18 ବର୍ଷରୁ କମ୍ ଦୁଇଟି ଫର୍ମ। ତ ସେଇ ଅନୁସାରେ ଦେଖିକି ଯାହାର ଯେଉଁ ଫର୍ମଟି ଦରକାର ସେ ସେଇ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଆଉ ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ନିଜ କଲେଜରେ ମଧ୍ୟ ସବମିଟ୍ କରିପାରିବେ। ତ ଏହା ଥିଲା ଆଜିର ଛୋଟ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଯାଇଥିବ। ଏହିଭଳି ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯେପରି ପ୍ରଥମେ ଛାଡ଼ିଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିପାରିବ।